ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଇଏ ପୀଠର ଆମର ଯେଉଁ ଚାରିଧାମ ଅଛି ଇଏ ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର। ଯଦି ତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଭଳି ବକ୍ତବ୍ୟ ରଖିବେ, ଏଭଳି କ୍ଷୋଭ ପ୍ରକାଶ କରିବେ, ଇଏ ତ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ, ଆଉ ଇଏ ଦୁର୍ଭାଗ୍ୟଜନକ। ଆଉ ରାଜ୍ୟ ସରକାର ଏବଂ ଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ଇଏ ତାଙ୍କୁ ଅଣଦେଖା କରିବା ଅର୍ଥ ଏ ସମୁଦାୟ ସନାତନକୁ ବିରୋଧ କରିବା। ଆଦି ଅମଳରୁ ପ୍ରାଚୀନ ସମୟରୁ ମାଦଳା ପାଞ୍ଚିରେ ଯେଉଁଭଳି ଭାବରେ ବ୍ୟାଖ୍ୟାନ ଅଛି ଏବଂ ଯେଉଁଭଳି ଭାବରେ ସୁପ୍ରିମ କୋର୍ଟ ଏ କଥାର ତର୍ଜମା କରିଛନ୍ତି ଏବଂ ସେଥିରେ ମଧ୍ୟ ଯେଉଁ ବିଧି ବ୍ୟବସ୍ଥା ଅଛି, ରଥ ଉପରକୁ ଯିବା ଏବଂ ଦକ୍ଷିଣ ଦ୍ୱାରରେ ଆସିବା ଏବଂ ଯେତେ ପଦ୍ଧତି ପ୍ରତିଦିନର ଯେଉଁ ପୂଜା ପଦ୍ଧତିର ଅଂଶବିଶେଷ କହିଲେ ଶଙ୍କରାଚାର୍ଯ୍ୟଙ୍କର ସେ ତାଙ୍କର ନିର୍ଦ୍ଦେଶ ମତେ ହିଁ କାର୍ଯ୍ୟକ୍ରମ ହୋଇଥାଏ। ଯଦି ତାଙ୍କୁ ଅଣଦେଖା କରିବେ ରାଜ୍ୟ ସରକାର ଏବଂ ତାଙ୍କୁ ଅଣଦେଖା କରିବେ ଜଗନ୍ନାଥ ପ୍ରଶାସନ, ଇଏ ତ ନିଶ୍ଚିତ ରୂପରେ ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଇଏ ସରକାର ମଧ୍ୟ କେବଳ ଜଗନ୍ନାଥଙ୍କର ପୁରୀକୁ ସୁନ୍ଦର କଲେ ହେବ ନାହିଁ, ପୁରୀର ଏ ଚାରିଧାମରୁ ଯେଉଁ ଶ୍ରେଷ୍ଠ ଧାମ, ଏ ଧାମର ଐତିହ୍ୟ ପରମ୍ପରାକୁ ମଧ୍ୟ ବଜାଇ ରଖିବା ଉଚିତ। ଆଉ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଇଏ ଶ୍ରୀମନ୍ଦିରର ଏକ ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବିଶେଷ କରି ଶଙ୍କରାଚାର୍ଯ୍ୟଙ୍କର ଏଭଳି ଖେଦୋକ୍ତି, ଏଭଳି କଥା ନିଶ୍ଚିତ ରୂପେ ସମସ୍ତ ଓଡ଼ିଆ ଲୋକଙ୍କୁ ନୁହେଁ, ସମଗ୍ର ଭାରତବର୍ଷ ଲୋକଙ୍କୁ ମଧ୍ୟ ଏ କଥା ବାଧୁଛି ଏବଂ ଏ କଥାର ତୁରନ୍ତ ସମାଧାନ ହେବା ଆବଶ୍ୟକତା ଅଛି। ଏ ଦୃଷ୍ଟିରୁ ସରକାର ପଦକ୍ଷେପ ନେବେ ବୋଲି ମୋର ଆଶା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।